କେଉଁ କାମ କଲେ ପୁଣ୍ୟ ମିଳେ? ଗୋଟିଏ ଗାଁରେ ରାମୁ ନାମକ ଜଣେ ଯୁବକ ରହୁଥିଲେ। ସେ ସବୁବେଳେ ଭାବୁଥିଲେ, କେଉଁ କାମ କଲେ ମୋତେ ପୁଣ୍ୟ ମିଳିବ। ଦିନେ ସେ ଗାଁର ଜଣେ ବୃଦ୍ଧ ସାଧୁଙ୍କ ପାଖକୁ ଗଲେ ଏବଂ ପଚାରିଲେ, ବାବା, ପୁଣ୍ୟ ପାଇବାର ସହଜ ଉପାୟ କ'ଣ? ସାଧୁ ହସି କହିଲେ, ବାପା, ପୁଣ୍ୟ କେବଳ ମନ୍ଦିରକୁ ଗଲେ ମିଳେ ନାହିଁ, ଭଲ କାମ କଲେ ପୁଣ୍ୟ ମିଳେ। ରାମୁ ପଚାରିଲେ, କେଉଁ ଭଲ କାମ? ସାଧୁ କହିଲେ, ଭୋକିଲାକୁ ଖାଇବା ଦେବା, ପିଆସିକୁ ପାଣି ପିଆଇବା, ବଡ଼ମାନଙ୍କୁ ସମ୍ମାନ କରିବା, ଗରିବ ଓ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବା, ସତ୍ୟ କହିବା ଓ ଅନ୍ୟର ଭଲ ଚିନ୍ତା କରିବା। ସାଧୁଙ୍କ କଥା ଶୁଣି ରାମୁ ନିଜ ଜୀବନ ବଦଳାଇ ଦେଲେ। ସେ ପ୍ରତିଦିନ ଲୋକଙ୍କ ସେବା କରିବାକୁ ଲାଗିଲେ। ଗାଁର ଲୋକମାନେ ତାଙ୍କୁ ଭଲ ପାଇବାକୁ ଲାଗିଲେ। କିଛି ବର୍ଷ ପରେ ରାମ ବୁଝିଲେ ଯେ ପୁଣ୍ୟ କେବଳ ପୂଜା ପାଠରେ ନୁହେଁ, ବରଂ ନିଷ୍କାମ ଭାବରେ କରାଯାଇଥିବା ଭଲ କାମରେ ମିଳେ।